ପ୍ରଥମତଃ ମୁଁ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ଏଥିପାଇଁ ଆମେ ଗୋଟେ ସ୍ପେଶାଲ୍ ପଣା ତିଆରି କରିବା। ଦେଖନ୍ତୁ, ପଣା ପାଇଁ କଦଳୀ ପ୍ରଥମେ ଚକୁଟି ଦେଲେ। କଦଳୀଟା ଏଇଥିପାଇଁ ଚକଟା ହେଉଛି, ପଣାଟା ବହଳିଆ ହେବ, କଦଳୀ ଗୋଟା ଗୋଟା ରହିବନି, କଦଳୀ ସବୁ ମେଲ୍ଟ କରିଯିବ ପଣାରେ ଭଲସେ। କଦଳୀ ପରେ ପରେ ଦେଖନ୍ତୁ, ଆମେ ବେଲ ଆଣିକି ପାଣିରେ ଧୋଇଲେ, କାହିଁକିନା ତା ଅଠା ସବୁ ଧୋଇଯିବ। ତାପରେ ଦେଖନ୍ତୁ, ଘୋଳ ଦହି ପକାଇଲେ। ଘୋଳ ଦହି, ବୁନ୍ଦି ପଡ଼ିଛି, ଆଉ ଚିନି, ଛେନା ସବୁ ପଡ଼ିସାରିଛି। ଦେଖନ୍ତୁ, 15 ପ୍ୟାକେଟ୍ ଦହି ଆସିଥିଲା, 15 ଲିଟର ଦହି ଆସିଥିଲା, 5 କିଲୋ ବୁନ୍ଦି ଆସିଥିଲା। ଦେଖନ୍ତୁ, ଆହୁରି ଚିନି ପଡ଼ୁଛି। ନଡ଼ିଆ କୋରା ଚାଲିଛି ଏଠି। ନଡ଼ିଆକୁ ଆମେ ଭଲ ଭାବେ କୋରିଦେବା। ନଡ଼ିଆ ଭଲ ଭାବରେ କୋରି ଦେଇକି ତାପରେ ପକାଇବା ପଣାରେ, ସେ ଭଲସେ ମେଳେଇଯିବ, ନହେଲେ ପାଟିକି ଆମକୁ ଗୋଟା ଗୋଟା ଲାଗିବ। ନଡ଼ିଆ ଭଲସେ କୋରି ଦେଇକି ନଡ଼ିଆ ପକାଇଲେ। ବିସ୍କୁଟ୍ ବି ପଡ଼ିସାରିଛି। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଯାଇଛି ଭଲସେ ପଣା। ଆପଣମାନେ ବି ଯିଏ ପିଇବା ପାଇଁ ଚାହିଁବେ ଆସିପାରନ୍ତି। ଦେଖନ୍ତୁ, ପଣାଟି କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି, ପୁରା ସ୍ପେଶାଲ୍ ହେଇଛି। ଯିଏ ପିଇବ ତାର ମଜା ଜାଣିପାରିବ। ଯଦି ଆପଣ କିଏ ଏଭଳି ପଣା ତିଆରି କରିବା ପାଇଁ ଚାହୁଁଥିବେ, ଆପଣଙ୍କ ଘରେ ବନେଇ ପାରିବେ। ଦେଖନ୍ତୁ, ଏସବୁ ଆୟୋଜନକାରୀମାନେ